ବାସ୍ନା କବିତା ଝୁଡ଼ି ନବ ପ୍ରଜନ୍ମର ପ୍ରତିଶ୍ରୁତିମୟୀ କବିମାନଙ୍କ ଧାଡ଼ିରେ ସାମିଲ ହୋଇଥିବା ଆଉ ଜଣେ ସମ୍ବେଦନଶୀଳା କବି ହେଉଛନ୍ତି ସଂଘମିତ୍ରା ରାୟଗୁରୁ। ହାତ ପାଆନ୍ତାର ଜୀବନ ଓ ଯନ୍ତ୍ରଣାକୁ, ଭାବ ଓ ଭାବହୀନତାକୁ, ଗହଳଚଳ ଓ ନିଃସଙ୍ଗତାକୁ ସେ ତାଙ୍କ କବିତାରେ ନିଜ ଢଙ୍ଗରେ କହିବାର ସାମର୍ଥ୍ୟ ରଖନ୍ତି। କେବଳ ଦୃଶ୍ୟମାନ ଜଗତର କଥା ନୁହେଁ, ଦୃଶ୍ୟ ଭିତରର ଦୃଶ୍ୟକୁ ଖୋଜିବାରେ ମଧ୍ୟ ତାଙ୍କର ନିଷ୍ଠା ଓ ନାନ୍ଦନିକତା ରହିଛି। କବିତାର ଏ ଖୋଜ ତାଙ୍କ ସୃଜନ କଳାକୁ ଯେ ଆଉ କେଇ ପାଦ ଆଗେଇ ନେଇଛି ତାହାର ପ୍ରମାଣ କରେ ତାଙ୍କର ଏହି ଦ୍ୱିତୀୟ କବିତା ସଂକଳନ ଜହ୍ନରେ ବି ଝଡ଼ ଉଠେ। ପ୍ରଥମ ସଂସ୍କରଣ 2017 ମସିହାରେ ଟାଇମ୍ ପାସ୍ ପ୍ରକାଶକ ଦ୍ୱାରା ପ୍ରକାଶିତ ହୋଇଥିଲା। ଆସନ୍ତୁ ଶୁଣିବା କବିତା ଇସ୍। କେବେ ଦିନେ ଲୁଚିଥିଲି ଦୁଷ୍ଟ ଶ୍ରାବଣଠୁ, କେବେ ଦିନେ ଲୁଚିଥିଲି ଦୁଷ୍ଟ ଶ୍ରାବଣଠୁ, ଗୋଟିଏ ଛତାରେ ତମରି ସାଥିରେ। ହେଲେ ଇସ୍ କଣ ଯେ କଲ ଭିଜିଗଲି ଗୋଟାପଟେ ଆଖିରେ ଆଖିରେ, ଅମାନିଆ ପ୍ରେମର ସହର୍ଷ ଛିଟାରେ, ଅମାନିଆ ପ୍ରେମର ସହର୍ଷ ଛିଟାରେ। ଓଡ଼ିଆ ମାଟିର ବାସ୍ନା ଏକ ନାମ ନୁହଁ, ଏକ ପ୍ରତିଶ୍ରୁତି ସାହିତ୍ୟର, ଯାହା ଚିରକାଳ ପାଇଁ ଶବ୍ଦକୁ ଜୀବନ୍ତ କରାଏ। ଆମ ପେଜକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।